କହୁଥିଲେ କୁଆଡ଼େ ନଉନଥିଲୁ ନିଅ ଆସି ପହଞ୍ଚିଗଲେ ଟାଉନରେ। ସମସ୍ତଙ୍କୁ ନେଇ ପଳେଇ ଆସିଛି ଟାଉନରେ ଠାକୁର ଦେଖିବା ପାଇଁ। ସେ ଏଣ୍ଟ୍ରି ଗେଟ୍ଟା ନା ମସ୍ତ ହେଇଛି ଯାହାକୁ। କିଛି ବାଟ ଆଗକୁ ଆଇଛୁ, ତାପରେ ଆମକୁ ଦେଖିବାକୁ ମିଳିଲା ସୁନ୍ଦର ସଜାବଟ। ତାପରେ ଆସିକି ଦେଖିଲୁ ଫାଷ୍ଟ ମେଢ଼ ଆମର ଏଇଟା ଦେଖିଲୁ, ଯାହାକୁ ଲିଚୁ ପକା ହେଇକି ମସ୍ତ ଦେଖାଯାଉଛି ଭାଇ। ଟାଉନର ସବୁ ଛୋଟ ଛୋଟ ଗଳିକି ସୁନ୍ଦର ଭାବରେ ସଜେଇଛନ୍ତି ଭାଇ ଟାଉନବାସୀ ମାନେ, ମସ୍ତ ଦେଖାଯାଉଛି। ଯାହା କୁହ ଗରିଆପୁର ଗଳିଟା ପୁରା ବଢ଼ିଆ ସେ ସଜା ହେଇଛି। ଠାକୁର ଯେମିତି ଡେକୋରେସନ୍ ସେମିତି ପୁରା ହେଇଛି ଭାଇ। ଆଗକୁ ଟିକେ ଦେଖ ବଢ଼ିଆ ସେ ସଜା ହେଇଛି, ପୁରା ଜନ୍ନତ ଭଳିଆ ଲାଗୁଛି ଯୋଉଭଳିଆ ସଜାସଜି ହେଇଛି। ଭିତରେ ତ ଯାହା ହେଇଛି ପଦାରେ ଭାଇ ଡେକୋରେସନଟା ଖାଲି ଟିକେ ଦେଖ। ମୁଁ ଛିଡ଼ା ହେଇକି ଭାଇ ଦେଖିଲି, ଭିତରକୁ ଆସିକି ଦେଖିଲା ବେଳକୁ ଭାଇ ସାହାବ ପୁରା ଜନ୍ନତର ସେର ଭଳିଆ ଲାଗୁଛି। ଯାହା କୁହ ଗରିଆପୁର ମେଢ଼ ଏଇଟ୍ ମେଢ଼ଟା ସବୁଠାରୁ ବେଷ୍ଟ ହେଇଛି। ଗାଁକୁ ଦେଖିବା ପାଇଁ ଏତେ ଭିଡ଼ ଯେ କୁହନା ପୁରା ଠେଲା ଠେଲି। ସତ କଥା କହିବି ଭାଇ, ଏଇଭଳିଆ ଲାଇଟ୍ ସବୁ ମୁଁ କେବଳ ଫୋନରେ ଦେଖିଥିଲି ଗୋଟେ ଭିଡ଼ିଓରେ, ଯିଏ ରିଏଲରେ ହିଁ ଦେଖୁଛି। ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ ଆମ ଟାଉନ ସହର ବି ଏମିତି ସଜେଇ ପାରେ। କିଛି ବାଟ ଆସିକି ଦେଖିଲା ବେଳକୁ ଆଗକୁ ମେଳା ପଡ଼ିଛି ଭାଇ। ଆସିକି ଦେଖିଲା ବେଳକୁ ଡଙ୍ଗା ତୋଳି ଗୋଟେ ପଡ଼ିଛି। ମୁଁ ଅପେକ୍ଷା ନକରି ଜଲ୍ଦି ଟିକେଟ୍ କାଟିଦେଇ ଆସି ଲାଇନରେ ଛିଡ଼ା ହେଇଗଲି। ୟାକୁ ଦେଖୁଛ, ଇଏ ଟିକେଟ୍ ନ କାଟିକି ମୋ ସହିତ ଗଳିକି ଆସିକି ପଡ଼ିଯାଇଛି। ଭାଇ ଏଇଖୁଣା ଖାଲି ଦେଖୁଥାଅ, ଦୋଳିରେ ବସିଲା ବେଳକୁ କି ଖୁସି। ତାପରେ ଦୋଳି ଚାଲିଲା ପରେ ତା ମୁହଁଟା ଟିକେ ଦେଖିବ ଖାଲି। ତାର ଦୋଳି ପଡ଼ିଥିଲା କିନ୍ତୁ ଏଇ ଦୋଳିଟା ବଢ଼ିଆ ଲାଗୁଥିଲା ଝୁଲିବା ପାଇଁ। ଇଏ ପୁରା ଡରିକି ମୋ ପାଖରେ ଯିଏ ବସିଛି ପୁରା ଛାନିଆ, ତା ମୁହଁଟା ଟିକେ ଖାଲି ଅନା। ଦୋଳି ଝୁଲିକି ଆସିକି ଦେଖିଲା ମୋ ବୋଉ ନା ଗୋଟେ ଆଳୁରେ ଗୋଟେ କଣ ଖାଉଛି। ଭାଇ ମେଳାରେ ଯାହା ବି ଖାଅ ଭାଇ 30 ଟଙ୍କା 40 ଟଙ୍କା। ଆସିକି ସମସ୍ତଙ୍କୁ ନେଇ ଆଇଲି ଖାଇବା ପାଇଁ, ସମସ୍ତେ ତାଙ୍କର ଖାଇଲେ। ମୁଁ ବସିକି ସମସ୍ତଙ୍କ ମୁହଁକୁ ଅନେଇଛି। ଖାଇସାରିଲା ପରେ ଆମ ବାବା ଆଇଲା ଝଡ଼େଇ ହେବା ପାଇଁ। ସିଏ ଗଲା ଯେ ତା ବୋଉ କହିଲା ମୁଁ ଏ ଦୋଳି ଖେଳିବି ମାନେ ଖେଳିବି। ମୋ ବାବା ଦୋଳି ଖେଳିଲା ଭିତରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ମୋ ବୁଟଟା ନା ଅବସ୍ଥା ନାହିଁ, ଧଳା ବୁଟଟା ପୁରା କଳା ହେଇଗଲାଣି। ତାପରେ ବାବାକୁ ନେଇ ମୁଁ ପଳେଇ ଆସିଥିଲି ଘରକୁ। ପୁରା ଆସିଲା ବେଳେ ବାଟରେ ଦେଖିଲି ଯେ ଗୋଟେ ରାମଦୋଳି ପଡ଼ିଛି ଏପଟ ସାଇଡ୍, ଏପଟରୁ ନା ଦେଖା ହଉନି ଏପଟକୁ। ରାମଦୋଳିଟା ନା ବଢ଼ିଆ ସୁନ୍ଦର ଦେଖାଯାଉଥିଲା, କାହିଁକିନା ମୋର ତ ପଇଲା ଆଉ ନାହିଁ, ମୁଁ ସେଥିପାଇଁ ଦେଖି ପଳେଇ ଆଇଲି। ସତ କହୁଛି ଫାଷ୍ଟ ଦେଖିଥିଲି ମୁଁ ବସିଥାନ୍ତି, କିନ୍ତୁ ବସି ତ ପାଇଲିନି, ସେଥିପାଇଁ ଦେଖି ଦୂରରୁ ପଳେଇ ଆଇଲି ଘରକୁ। ମୁଁ ତ ଯାଉଛି ଘରକୁ। ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।